ଲହଡ଼ା ମାର୍ସି ବୋଲି ଆପଣ ଜାଣିଛନ୍, କିନ୍ତୁ ସୁଖା ନଦୀ କେନ୍ତା ସୁଖା ଲହଡ଼ା ହେସି ସେଟା ମାନେ ଆମେ ଆପଣମାନଙ୍କୁ ଦେખાମୁ। ଆଉ ଆମେ ଆଜି ପହଞ୍ଚିଛୁଁ ଚୋରଦା ନଦୀ ଠାନ୍କେ। ଆଉ ଇନ କାହିଁ କେତେ ଦିନୁ ସୁଖା ଲହଡ଼ା ଅନୁଷ୍ଠିତ ହେଉଛି। ଆଉ ଇଟା ପୂଜା ପାଠ କରବାର୍ ଲାଗି ଗାଁନୁ ଶ୍ରଦ୍ଧାଳୁମାନେ କଳସ ନେଇକରି ମନ୍ଦିର ଠାନ୍କେ ସମସ୍ତେ ଆସୁଛନ୍। ଆଉ ନିଜର ନିଜର ମନସ୍କାମନା ପୂରଣ କରବାର୍ ଲାଗି ସେମାନେ ପୂଜା ପାଠ ସାମାନ ଧରିକିରି ଆସିଛନ୍। ଆଉ କିଛି ସମୟ ଭିତରେ ପୂଜା ଆରମ୍ଭ ହେବା। ଏଇଟା ହେଉଛି ପହଲା ଦିନ। ତାର୍ ସାଙ୍ଗେ ସାଙ୍ଗେ ଇ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋକାନ ବଜାର, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେସି। ଆଉ ଛତିଶଗଡ଼ ଓଡ଼ିଶାର ରାଜ୍ୟ ମଧ୍ୟବର୍ତ୍ତୀ ଜାଗା ହଏ। ତ ଏନୁ ଓଡ଼ିଶାର ଲୋକ ବି ବହୁତ ଦେଖି ଯାଏସନ୍। ନୂଆପଡ଼ା ବରଗଡ଼ ଜିଲ୍ଲାର ଲୋକ ବହୁତ ଦେଖି ଯାଏସନ୍। ସିଆଡ଼ୁ ରାୟପୁର ମହାସମୁନ୍ଦ ଆଡ଼ୁ ବି ଲୋକ ଦେଖି ଆସନ୍। କାଁକି ବୋଲେ ଏ ସୁଖା ଲହଡ଼ା ହେଇଯାଏସି। ଛୁଆମାନଙ୍କର ମନୋରଞ୍ଜନ ଲାଗି ଦେଖୁନ୍ ଇନ କେତେ ସୁନ୍ଦର ଖେଳଣା ରଖା ହେଇକି ଆପଣ ଦେଖିପାରୁଥିବେ ତାର ଦୃଶ୍ୟ। ତାର ସାଙ୍ଗେ ସାଙ୍ଗେ ଦୋକାନ ବଜାର ଲାଗି ବି ଏଇଟା ପ୍ରସ୍ତୁତି ଚାଲିଛି। ଆଉ ସମସ୍ତେ ସଜା ଉଜା ଏଇଟା କରୁଛନ୍। ଏଇଟା ଆମେ ପହଲା ଦିନ ଆପଣ ଦେଖୁଛୁ। ଦେଖୁନ୍ ଏଇଟା ଭଜା ମିଠେଇ ଦୋକାନ, କପଡ଼ା ଦୋକାନ ବି ଅଛି। କପଡ଼ା ଦୋକାନ ବି ଅଛି। ଆଉ ଆଗ୍କେ ଦେଖୁନ୍ କେନ୍ତା ଘିନା ବିକା କରୁଛନ୍ ବି। ତାରପରେ ଦେଖୁନ୍ ଏଇଟା ମିଠା ଦୋକାନ, ଭିନ୍ନ ଭିନ୍ନ ରକମର ମିଠା ଅଛି। ଉଖୁଡ଼ା ଅଛି, ନରେସ୍ ଲଡ଼ୁ ଅଛି, ଚନା ଅଛି, ମିକ୍ସଚର୍ ଅଛି, ଖଜୁର ପେଡ଼ି ଅଛି। ତାର୍ ସାଙ୍ଗେ ଆମେ ପଚରାଲୁ ଏ ବେପାରୀକେ, ସେ 3 ଘଣ୍ଟା ଭିତରେ 50,000 ଟଙ୍କା ଇନକମ୍ କରୁଛନ୍ ବୋଲି କହି। ବହୁତ ଖୁସିର କଥା। ସେମାନେ ଯାହା ବି ହଉ ଗୋଟେ ନିଜେ ସେ କୁଟୀର ଶିଳ୍ପ କରିକିରି ସବୁ ହାତ ତିଆରି ମାନେ ସାମାନ ବିକୁଛନ୍। ଆଉ ନିଜର ପେଟ ପାଟଣା କରୁଛନ୍। ବହୁତ ଖୁସି ଲାଗ୍ଲା। ଦେଖୁନ୍ ଏଇଟା ହେଉଛି 2 ନମ୍ବର ଦିନ। ଦେଖୁନ୍ କେନ୍ତା ପୋଲିସର ସୁରକ୍ଷା ଅଛି, ଏତେ ଲୋକଙ୍କର ଭିଡ଼ ଅଛି ଆପଣ ଦେଖିପାରୁଛନ୍। ଲୋକ ଦେଖବାର୍ ଲାଗି ସମସ୍ତେ ଦୂର ଦୂରାନ୍ତରୁ ରହିଛନ୍। ଆଉ ଆପଣ ଦେଖୁନ୍ କେନ୍ତା ସାଜସଜ୍ଜା ହେଉଥିଲା। 2 ନମ୍ବର ଦିନେ କେତେ ଭିଡ଼ ଆପଣମାନେ ଅନୁଭବ କରିପାରୁଥିବେ। ଆଉ ଆମେ ଆପଣଙ୍କୁ କିଛି ସମୟ ଭିତରେ ଦେખાମୁ ସୁଖା ଲହଡ଼ା। ଦେଖ ସୁଖା ଲହଡ଼ା ମାନେ ବାଲି କେନ୍ତା ଲିସନ୍ ଆପଣ ଦେଖିବେ, କିନ୍ତୁ ସମୁଦ୍ରରେ ଦେଖୁନ୍ ଏଇଟା ଆମେ ଆପଣଙ୍କୁ ଦେଖୁଛି। ଦେଖୁନ୍ ଆପଣ ଦେଖିଥିବେ ଲହଡ଼ା ଏଇଟା ମାରବାର ଷ୍ଟାର୍ଟ ହେଇଗଲାନ। ଲହଡ଼ା ଏଇଟା କିନ୍ଦ୍ରଉଛି ଲୋକକୁ। ଦେଖୁନ୍ ଯେ ଆପଣ ସମୁଦ୍ରରେ ଦେଖିବେ ଲହଡ଼ା, କିନ୍ତୁ ଦେଖୁନ୍ ସୁଖା ଲହଡ଼ା ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେખાମୁ। ସୁଖା ଲହଡ଼ା କେନ୍ତା ହେସିକି ଆଉ ଆପଣମାନେ ଦେଖିପାରୁଥିବେ। ଏତେ ଭିଡ଼ ଲୋକଙ୍କର ସମାଗମ ହେଇଛି। ଆଉ ଭିନ୍ନ ଭିନ୍ନ ରକମର ଦୋକାନ ବଜାର ଲାଗିছে। ଆଉ ଆପଣ ଦେଖୁନ୍ ତାର୍ ସାଙ୍ଗେ ଆପଣ ପ୍ରତିବର୍ଷ ଏଇଟା ମକର ସଂକ୍ରାନ୍ତିରେ ଏଇଟା ଏ ସୁଖା ଲହଡ଼ା କାର୍ଯ୍ୟକ୍ରମଟା ହେସି। ଯେନ୍ଟା ଆମେ ସୂଚନା ନେଉଥିଲୁ। ଦେଖୁନ୍ ସୁଖା ଲହଡ଼ା କେନ୍ତା ହଉଛନ୍। ଦେଖ ସୁଖା ଲହଡ଼ା ଏଇଟା ମାନେ ଦେଉଛି ଲହଡ଼ା ଏଇଟା ଦେଖିପାରୁଛୁ। ବାସ୍